ଜଣେ ଲୋକ ଅତି ଧନୀ ନହେଲେ ବି ଆରାମରେ ଚଳିଲା ଭଳି ତା'ର ସାଧନ ଥିଲା। ତଥାପି ସେ ସବୁବେଳେ ଦୁଃଖୀ ରହୁଥିଲା। ଦିନେ ପାଖକୁ ଜଣେ ଋଷି ଆସିଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବାରେ ସିଦ୍ଧହସ୍ତ ବୋଲି ଜାଣିଲା। ସେ ଋଷିଙ୍କୁ ମିଶିବାକୁ ପାଖ ଗାଁକୁ ଗଲା ଏବଂ ଋଷିଙ୍କୁ ସାକ୍ଷାତ କରି ପ୍ରଣିପାତ ପୂର୍ବକ ନିଜ ସମସ୍ୟା ସମାଧାନ ପାଇଁ ଅନୁରୋଧ କଲା। ଋଷି ଲୋକଟିକୁ କହିଲେ, ତୁମେ କ'ଣ ଚାହଁ କାଗଜରେ ଲେଖ। ଲୋକଟି ଖଣ୍ଡେ କାଗଜରେ ମୁଁ ସବୁବେଳେ ଜୀବନରେ ଖୁସି ଚାହେଁ ବୋଲି ଲେଖି ଋଷିଙ୍କୁ ଦେଲା। ଋଷି କାଗଜଟିକୁ ନେଇ ପଢ଼ିଲେ ଏବଂ କହିଲେ, ଅହଙ୍କାର ମଣିଷକୁ ନିମ୍ନଗାମୀ କରିଦିଏ। ପୁରାଣରେ ତୁମେ ଏହାର ବହୁତ ଗୁଡ଼ିଏ ଉଦାହରଣ ପାଇଯିବ। ଅହଙ୍କାରୀ ବ୍ୟକ୍ତି ଭାବେ ଯେ ସେ ହିଁ ସବୁକିଛି କରୁଛି, କିନ୍ତୁ ସତ କଥା ହେଲା ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି। ଏଣୁ ଅହଙ୍କାରୀ ବ୍ୟକ୍ତିର ଇଚ୍ଛା ପୂର୍ଣ୍ଣ ନ ହେଲେ ସେ ଦୁଃଖୀ ହୁଏ, କ୍ରୋଧିତ ମଧ୍ୟ ହୁଏ। ମୁଁ ଶବ୍ଦଟି ଅହଙ୍କାରର ପ୍ରତିନିଧିତ୍ୱ କରେ। ଏଣୁ ମୁଁ ଶବ୍ଦଟି ବାଦ ଦେଇ ପୁଣି ଏକ କାଗଜରେ ଲେଖ। ଲୋକଟି ମୁଁ ଶବ୍ଦକୁ ବାଦ ଦେଇ ପୁଣି ଏକ କାଗଜରେ ଲେଖିଲା, ସବୁବେଳେ ଜୀବନରେ ଖୁସି ଚାହେଁ ଏବଂ ଋଷିଙ୍କୁ ଦେଇ ସମାଧାନ ଅନୁରୋଧ କଲା। ଋଷି କାଗଜଟିକୁ ପଢ଼ିଲେ ଏବଂ ଲୋକଟିକୁ କହିଲେ, ଇଚ୍ଛା ହିଁ ଦୁଃଖର କାରଣ। କାରଣ ଭଗବାନ କ'ଣ କରୁଛନ୍ତି, ତୁମ ପ୍ରାରବ୍ଧ କ'ଣ ଅଛି ତୁମେ ଜାଣିନଥିବାରୁ ତୁମେ ଅନ୍ୟ କିଛି ଇଚ୍ଛା କଲେ ବା ପ୍ରାରବ୍ଧ ଅନୁସାରେ କିମ୍ବା ଭଗବାନଙ୍କ ଅନୁସାରେ ତୁମେ ଯଦି କିଛି ଅଲଗା ଆଶା କଲ ତାହେଲେ ତାହା ତୁମକୁ ମିଳିନଥାଏ। ତେଣୁ ତୁମେ ଦୁଃଖୀ ହୁଅ। ମନୁଷ୍ୟର ଇଚ୍ଛାରେ ଫଳ ଫଳି ନଥାଏ। ଏଣୁ ଇଚ୍ଛା କରି କିମ୍ବା ଚାହିଁ କିଛି ଲାଭ ନାହିଁ। ଏଠାରେ ତୁମେ ଯେଉଁ ଚାହେଁ ଶବ୍ଦ ବ୍ୟବହାର କରିଛ ତାହା ଦୋଷଯୁକ୍ତ ଅଟେ। ତାହା ତୁମ ଦୁଃଖର କାରଣ ଅଟେ। ଏଣୁ ଏହାକୁ ବାଦ ଦେଇ ପୁଣି ଏକ କାଗଜରେ ଅତି ସୁନ୍ଦର ଭାବରେ ବାକ୍ୟଟିକୁ ଲେଖ। ଲୋକଟି ଋଷିଙ୍କ କଥାରେ ଯନ୍ତ୍ରବତ୍ ଆଉ ଗୋଟିଏ କାଗଜରେ ଅତି ସୁନ୍ଦର ଭାବରେ ଚାହେଁ ଶବ୍ଦକୁ ବାଦ ଦେଇ ଲେଖିଲା, ସବୁବେଳେ ଜୀବନରେ ଖୁସି। ଏହି ବାକ୍ୟ ପୂର୍ଣ୍ଣ ହେଲା ବେଳକୁ ଲୋକଟିର ଆଖି ଖୁସିରେ ଚମକି ଉଠିଲା। ସେ କାଗଜ ଖଣ୍ଡିକୁ ମୁଣ୍ଡରେ ଲଗାଇ ଋଷିଙ୍କୁ ପ୍ରଣିପାତ ହୋଇ କହିଲା, ମହାଭାଗ, ମୁଁ ଆପଣଙ୍କର ଦୟାରୁ ମୋ ସମସ୍ୟାର ସମାଧାନ ପାଇଗଲି। ତାପରେ ଲୋକଟି ସେଠାରୁ ବିଦାୟ ନେଲା।